ନମସ୍କାର, ମୁଁ ସୀତା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ୍। ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାର ନାମ ହେଉଛି ତାଙ୍କୁ କିଏ ବୋଲୁଥାଇ ଗୋ, ତ ସେଇ ବିଷୟରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। 3 ନମ୍ବର ବିଶିଷ୍ଟ ଓ 5 ନମ୍ବର ବିଶିଷ୍ଟ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ପ୍ରଥମେ ଆମେ ଦେଖିବା 3 ନମ୍ବର ବିଶିଷ୍ଟ ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ତାର ଅଲରେଡ଼ି ଏମ୍ସିକ୍ୟୁ 1 ନମ୍ବର, 2 ନମ୍ବର ଆଲୋଚନା କରାଯାଇଛି। ଯେଉଁମାନେ ଦେଖିନାହାନ୍ତି, ଦେଖିଦେବେ ସେ ଭିଡ଼ିଓ। ତ ପ୍ରଥମ ପ୍ରଶ୍ନ ରହିଛି, କାକ କୋଳେ ପିକ ପାଳିଲା ପରେ ସେବିଥିଲେ ଗୋପନାରୀ, ଏହି ପଦ୍ଧତିର ଅର୍ଥ ବୁଝାଇଥାଏ। ତ ପ୍ରଥମେ ଲେଖା ଲେଖକ ପରିଚୟ ଦେ। ଲେଖା ହେଉଛି ଆମର ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ତ ସଠିକ ଉତ୍ତର ହେଉଛି କାକର ଅର୍ଥ ହେଉଛି କାଉ। କାଉ କୋଇଲି କୋଳରେ ବଢ଼ିଥାଏ, କାରଣ କୋଇଲି ଯେତେବେଳେ କୋଇଲି କ'ଣ କରେ ନା, କୋଇଲି ତା ଛୁଆକୁ ଆଣିକି କାଉ ବାସାରେ ଛାଡ଼ିଦିଏ। ତ କାଉ କ'ଣ କରେ? କୋଇଲିକୁ ବଢ଼ାଇଥାଏ। ତ କାଉ କୋଇଲି କୋଳରେ ବଢ଼ିଥାଏ। ସେହିପରି ଗୋପନାରୀମାନଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ସେବା କରିଥିଲେ, ବା ଗୋପନାରୀମାନେ ଯେମିତି କାଉ କୋଇଲିକୁ ପାଳିଲା ଭଳିଆ ଗୋପନାରୀମାନେ ଶ୍ରୀକୃଷ୍ଣଙ୍କୁ ପାଳିଥିଲେ, ଅଥଚ ଶେଷରେ ଶ୍ରୀକୃଷ୍ଣ ସମସ୍ତଙ୍କୁ ଛାଡ଼ି ମଥୁରା ଚାଲିଗଲେ। ସେ ଲେଖା ହେଇଛି ସେଥିପାଇଁ କାକ କୋଳେ ପିକ ପାଳିଲା ପରାଏ ସେବିଥିଲେ ଗୋପନାରୀ। ଏମିତି କାଉ କୋଳରେ କୋଇଲି ବଢ଼େ, ସେମିତି ଗୋପନାରୀମାନେ ଶ୍ରୀକୃଷ୍ଣଙ୍କୁ ପାଳିଥିଲେ। ତାର ଅର୍ଥ ହେଉଛି ଏଇଆ। ନେକ୍ସଟ ଦେଇଛି, ଚଣ୍ଡୀପୁରରୁ କିଏ କନ୍ୟାକୁ କେମିତି ଭଣ୍ଡି ନେଇଗଲେ? ଆମ ଲେଖା ଲେଖକ ପରିଚୟ ଦେବେ, ମୁଁ କହୁନାହିଁ। ତ ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ହରଣ କରିଥିଲେ। ଶିଶୁପାଳ ଯିଏ ରୁକ୍ମଣୀଙ୍କୁ ବିବାହ କରିବାକୁ ଆସିଥିଲେ, ରୁକ୍ମଣୀ ଚଣ୍ଡୀ ପୂଜା ପାଇଁ ଚଣ୍ଡୀପୁର ଯାଇଥିଲେ। ସେଠାରୁ କୃଷ୍ଣ ରୁକ୍ମଣୀଙ୍କୁ ହରଣ କରି ନେଇଯାଇଥିଲେ। ଏହି ପ୍ରସଙ୍ଗରେ କୁହାଯାଇଛି, ଚଣ୍ଡୀପୁରରୁ କିଏ କନ୍ୟାକୁ ଭଣ୍ଡି ନେଇଗଲେ? ଶ୍ରୀକୃଷ୍ଣ ଭଣ୍ଡି ନେଇଥିଲେ। କାହାକୁ ଭଣ୍ଡିଥିଲେ ନା ଶିଶୁପାଳଙ୍କୁ। ନେକ୍ସଟ ଦେଇଛି, ବୈଲୋଚନ ବୀରକୁ କେଉଁଭଳି ଭାବରେ କୃଷ୍ଣ ହତ୍ୟା କରିଥିଲେ? ତ କୃଷ୍ଣ ବୈଲୋଚନ ପରି ବୀରକୁ ମଧ୍ୟ କେଶ ଉତ୍ପାଟନ କରି ବଧ କରିଥିଲେ। ବୈଲୋଚନ ହେଉଛନ୍ତି ଅସୁର ରାଜା। ସେ ଅସୁର ରାଜା ବଳିଙ୍କର ପିତା। ଭଗବାନ ବିଷ୍ଣୁ ତାର ପତ୍ନୀକୁ ଛଦ୍ମବେଶ ଧାରଣ କରି ଆସି ଛଳରେ ବୈଲୋଚନର ଆୟୁଷ ବାଳକୁ ଉପାଡ଼ି ତାକୁ ବଧ କରିଥିଲେ। ନେକ୍ସଟ ଦେଇଛି, ବଳି ରାଜାଙ୍କୁ ଛଳନାରେ ବାମନ ରୂପୀ ବିଷ୍ଣୁ କିପରି ପାତାଳଗାମୀ କରିଥିଲେ? ତ ଆମର ସଠିକ ଉତ୍ତର ହେଇଯିବ, କୃଷ୍ଣ ବଳିକୁ ଛଳନାରେ ବାମନ ଅବତାରରେ ପାତାଳକୁ ଚାପି ଦେଇଥିଲେ। ବଳି ଥିଲେ ଅସୁର ରାଜା। ସେ ବିଷ୍ଣୁଙ୍କ ଭକ୍ତ ଓ ମହାଦାନୀ ଥିଲେ। ଦାନର ପରୀକ୍ଷା ପାଇଁ ବିଷ୍ଣୁ ବାମନ ଅବତାର ହୋଇଥିଲେ। ବାମନ ରୂପରେ ଆସି ବଳିକୁ ଛଳନା କରି 3 ପାଦ ଭୂମି ମାଗିଥିଲେ। 1 ପାଦ ଭୂମି, 1 ପାଦ ଆକାଶ ମାଗିଥିଲେ। ତୃତୀୟ ପାଦ ମାଗିବା କଥା କହିବା ବେଳେ ବଳି ନିଜର ମଥା ଦେଖାଇ ଦେଇଥିଲେ, ଯାହାଫଳରେ କି ବାମନ ରୂପୀ ଭଗବାନ ବଳିର ମଥାରେ ମସ୍ତକ ରଖି ତାକୁ ପାତାଳକୁ ଚାପି ଦେଇଥିଲେ। ସେ ଜଳନ୍ଧରର ସତୀ ପତ୍ନୀକୁ କିପରି କିଏ ହରଣ କରିଥିଲେ ଏବଂ କାହିଁକି? ଜଳନ୍ଧର ମହାପ୍ରତାପୀ ଅସୁର। ଜଳନ୍ଧର ଶିବଙ୍କ କୋପନଳରୁ ସମୁଦ୍ରରେ ଜନ୍ମ ହୋଇଥିଲେ। ତେଣୁ ସେ ସମୁଦ୍ର କନ୍ୟା ଲକ୍ଷ୍ମୀଙ୍କର ଭାଇ ଥିଲେ ଆଉ ବିଷ୍ଣୁଙ୍କର ଶଳା ଥିଲେ। ସୁତରାଂ ସେ ବିଷ୍ଣୁଙ୍କର ଶାଳକ ରୂପେ ଗୃହୀତ। ଜଳନ୍ଧର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଲା। ଜଳନ୍ଧର ପତ୍ନୀ ସତୀ ବୃନ୍ଦାବତୀ, ବୃନ୍ଦାବତୀର ସତୀତ୍ୱକୁ ହରଣ ନ କଲା ପର୍ଯ୍ୟନ୍ତ ଜଳନ୍ଧରକୁ ବଧ କେହି ବି କରିପାରୁନଥିଲେ ବା ହୋଇପାରୁନାହିଁ, ବା ଜଳନ୍ଧର ବଧ ହୋଇପାରୁନଥିଲା। ତେଣୁ ବିଷ୍ଣୁ ଛଳନାରେ ଜଳନ୍ଧର ରୂପ ଧରି ବୃନ୍ଦାବତୀ ସତୀତ୍ୱ ହରଣ କରିଥିଲେ ଓ ଜଳନ୍ଧରକୁ ଶିବ ବଧ କରିଥିଲେ। ନେକ୍ସଟ ଦେଇଛି, ବେଲଳାସେନ ବିଷୟରେ ଯାହା ଜାଣ ଲେଖ। ବେଲଳାସେନ କିଏ? ତ ବେଲଳାସେନ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଭୀମପୁତ୍ର। ଭୀମପୁତ୍ରଙ୍କ ନାମ ହେଉଛି ବେଲାଳସେନ। ବେଲାଳସେନ ଥିଲା ମହାବୀର। ସେ ଏକା କୌରବ ପାଣ୍ଡବଙ୍କୁ ବଧ କରିବାର ବଳ ଓ ବୀର ଥିଲା। ତେଣୁ କୃଷ୍ଣ ଛଳନାରେ ବେଲାଳସେନକୁ ବଧ କରିଥିଲେ। କାହିଁକି ନା ସିଏ ଚାହିଁଥିଲେ ମହାଭାରତ ଯୁଦ୍ଧ ଯେଉଁ 18 ଦିନ ଚାଲିଥିଲା, ତାକୁ ଦ୍ୱିପ୍ରହରୀରେ ସାରି ପାରିଥାନ୍ତେ ବେଲାଳସେନ, ଯାହାକୁ ଘଟୋତ୍କଚ କୁହାଯାଏ। ତ ସିଏ ଜାଣି, ସେ ଯେହେତୁ ସମସ୍ତଙ୍କର ମୃତ୍ୟୁ ସମସ୍ତଙ୍କ ହାତରେ ନିର୍ଦ୍ଧାରିତ ଥିଲା, ସେଥିପାଇଁ ଛଳନା କରି କୃଷ୍ଣ ବେଲାଳସେନକୁ ବଧ କରିଥିଲେ। ଏଠାରେ ଏଇ ବିଷୟରେ ତାଙ୍କୁ କିଏ ବୋଲୁଥାଏ ଗୋ ବିଷୟରେ ଆମର ଶ୍ରୀକୃଷ୍ଣଙ୍କର କିଛି ଭୁଲ ଯେଉଁ ଯାହା କରିଥିଲେ, ତାହା ଏଠି ଦର୍ଶାଯାଇଛି। ବିନା କାରଣରେ କାହାକୁ କେଉଁ ଦଣ୍ଡ ଦେଇଥିଲେ, ତାକୁ ଏଥିରେ ଲେଖା ହେଇଛି। ନେକ୍ସଟ ଦେଇଛି, ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଧ କରିଥିଲେ? ଧୃଷ୍ଟଦ୍ୟୁମ୍ନ ବିରାଟ ରାଜାଙ୍କ ପୁତ୍ର, ଦ୍ରୌପଦୀ ତାଙ୍କର ଭଉଣୀ। ଗୁରୁ ଦ୍ରୋଣାଚାର୍ଯ୍ୟ ବିରାଟ ରାଜାଙ୍କୁ ବନ୍ଦୀ କରିଥିଲେ ଓ ଅପମାନିତ କରିଥିଲେ। ସେଥିପାଇଁ ଧୃଷ୍ଟଦ୍ୟୁମ୍ନ ଦ୍ରୋଣକୁ ବଧ କରିବା ପାଇଁ ଅପେକ୍ଷା କରିଥିଲେ। ଅଶ୍ୱତ୍ଥାମା ହତ ଶୁଣି, ଅଶ୍ୱତ୍ଥାମାଙ୍କ ମାନେ ମୃତ୍ୟୁବରଣ କଥା ଶୁଣି ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କରିବା ସମୟରେ କୃଷ୍ଣ ନିର୍ଦ୍ଦେଶରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କୁ କ'ଣ କରିଥିଲେ? ବଧ କରିଥିଲେ। ସମସ୍ତଙ୍କ ମୃତ୍ୟୁ, ସମସ୍ତଙ୍କ ଯାହାର ମୃତ୍ୟୁ ଯାହା ହାତରେ ନିର୍ଦ୍ଧାରିତ ଥିଲା, ସେଇମାନଙ୍କ ହାତରେ ସେମାନେ ବା ମୃତ୍ୟୁବରଣ କଲେ। ନେକ୍ସଟ ଦେଇଛି, ବ୍ରଜଦେବୀ କିଏ ଏବଂ ତାଙ୍କୁ କୃଷ୍ଣ ରାସମଣ୍ଡଳରୁ ନେଇ କ'ଣ କଲେ? ବ୍ରଜଦେବୀ ହେଉଛନ୍ତି ଜୈନିକ ଗୋପିକା। ସେ ବୃନ୍ଦା ଭାବରେ ଖ୍ୟାତ। ରାସମଣ୍ଡଳରେ ରାସ ଅନୁଷ୍ଠିତ ହୋଇଥିବା ସମୟରେ କୃଷ୍ଣ ନିଜର ପ୍ରିୟ ସଖୀ ବୃନ୍ଦାକୁ ନେଇ ଉଭାନ ହୋଇଥିଲେ ଏବଂ ଏକାକୀ ବାଲିବନ୍ତରେ ସଙ୍ଗ ଦେଇଥିଲେ। ବୃନ୍ଦାର ଅହଙ୍କାର ହୋଇଥିଲା, ତେଣୁ ବୃନ୍ଦାକୁ ଏକା ବାଲୁବନ୍ତରେ ଛାଡ଼ି କୃଷ୍ଣ ଆସିଥିଲେ, ଉଚିତ ଶିକ୍ଷା ତାଙ୍କୁ ଦେଇଥିଲେ। ନେକ୍ସଟ ଦେଇଛି, ଶୁକ୍ରାଚାର୍ଯ୍ୟଙ୍କୁ କେଉଁ ଉଦ୍ଦେଶ୍ୟରେ ବାମନ ରୂପୀ ବିଷ୍ଣୁ କଣା କରିଦେଇଥିଲେ? ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦାନବମାନଙ୍କର ଗୁରୁ। ବଳିରାଜା ଦାନ ଉଦ୍ଦେଶ୍ୟରେ ବାମନ ଉଗବାନଙ୍କୁ ଜଳ ଟେକିବା ସମୟରେ ଶୁକ୍ରାଚାର୍ଯ୍ୟ କୀଟ ରୂପରେ କମଣ୍ଡଳୁର ଛିଦ୍ରକୁ ବନ୍ଦ କରିଦେଇଥିଲେ। ବାମନ ଭଗବାନ ଏହା ଜାଣିପାରି କୁଶାଗ୍ର ମୁନ ସେହି ଛିଦ୍ରରେ ପୁରାଇବା ସମୟରେ ଶୁକ୍ରାଚାର୍ଯ୍ୟଙ୍କ ଚକ୍ଷୁରେ ତାହା ବିଦ୍ଧ ହୋଇଥିଲା। ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ଫୁଟି ଯାଇଥିଲା, ତେଣୁ ଶୁକ୍ରାଚାର୍ଯ୍ୟ କଣା ହୋଇଗଲେ। ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ ଲାଗିଥିଲା କାହିଁକି? କାହିଁକି ଲାଗିଥିଲା? ତ ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ ଲାଗିଥିଲା କାରଣ ଏକଦା ବେଦ ସ୍ୱରୂପା କପିଳା ଗାଈ ତପସ୍ୟାରତ ଶିବଙ୍କ କୁଶବିଡ଼ା ଖାଇଦେବାରୁ ମହାଦେବ ତ୍ରିଶୂଳ ଦ୍ୱାରା ତାର ମୁଣ୍ଡ କାଟି ଦେଇଥିଲେ। ଫଳରେ ମହାଦେବଙ୍କୁ ଗୋରୁ ହତ୍ୟା ଦୋଷ ଲାଗିଥିଲା ଏବଂ ସେ କୈଳାସରୁ ନିର୍ବାସିତ ହୋଇଥିଲେ। ତାପରେ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା, ଯାହାକି 150ଟି ଶବ୍ଦ ଭିତରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ଅଛି, ତାଙ୍କୁ କିଏ ବୋଲୁଥାଏ ଗୋ କବିତାର ମୂଲ୍ୟାୟନ କର। ତାଙ୍କୁ କିଏ ବୋଲୁଥାଏ ଗୋ କବିତାଟିର କବି ହେଉଛନ୍ତି ଗୌରଚରଣ ଅଧିକାରୀ। ସେ 1814 ମସିହାରେ ଜନ୍ମ, 1890 ମସିହାରେ ମୃତ୍ୟୁବରଣ କରିଥିଲେ। ଖୋର୍ଦ୍ଧା ନିକଟବର୍ତ୍ତୀ ଲେହେଙ୍ଗା ଗ୍ରାମରେ ତାଙ୍କର ଜନ୍ମ। ବୈଷ୍ଣବ ଦୀକ୍ଷା ନେବା ପରେ ସେ ପୁରୀରେ ଅବସ୍ଥାନ କରିଥିଲେ। ବୈଷ୍ଣବ ସ୍ୱଭାବ ଭକ୍ତିରେ ସେ ଅନେକ ଭଜନ ଓ ଜଣାଣ ରଚନା କରିଥିଲେ। ତାଙ୍କୁ କିଏ ବୋଲୁଥାଉ ଗୋ ଭକ୍ତି ଗୀତିକାଟି ଗୌରଚରଣ ଅଧିକାରୀଙ୍କ ଏକ ଛଳୋକ୍ତି ଗୀତିକା। ନିନ୍ଦା ଛଳରେ ସ୍ତୁତିକୁ ବ୍ୟଜସ୍ତୁତି କୁହାଯାଏ। ତ ଏଠି କବି ସୂର୍ଯ୍ୟ ବଳଦେବ ରଥ ବ୍ୟାଜସ୍ତୁତି ଭକ୍ତି ଗୀତିକା ରଚନା କରିବାରେ ସିଦ୍ଧହସ୍ତ ଥିଲେ। ଗୌରଚରଣ ସମକାଳରେ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଉକ୍ତି ନୈବେଦ୍ୟ ଅର୍ପଣ କରିବାକୁ ଯାଇ ଛଳୋକ୍ତି କରିଛନ୍ତି। ଭଗବାନ ପରମ ଦୟାଳୁ, ତେବେ କବି ଏହି ଦୟାଳୁ ଶବ୍ଦକୁ ବିତର୍କ କରିଛନ୍ତି। ସେ କହିଛନ୍ତି, ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, କାହିଁ ଦେଖିଅଛ ମାମୁଁଙ୍କୁ ଭଣଜା ଜୀବନେ ପକାଏ ମାରି। ମାନେ ଏଠି ସିଏ ଶ୍ରୀକୃଷ୍ଣ ଯାହା ବି ଭୁଲ କରିଥିଲେ, ତ ତାକୁ ଏଠି ଦର୍ଶାଇବାକୁ ସେ ଚେଷ୍ଟା କରିଛନ୍ତି। ତ ପ୍ରଥମେ ଯେଉଁ କୋଟ୍ ଦିଆଗଲା ତାର ଅର୍ଥ କ'ଣ ନା, କଂସ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ମାମୁଁ ଆଉ ଭଣଜା ହେଉଛନ୍ତି କିଏ? ଶ୍ରୀକୃଷ୍ଣ। ତ ବିଚାରରେ ଭଣଜା କ'ଣ ମାମୁଁକୁ ବଧ କରିପାରେ? ତେବେ ଅପର ପକ୍ଷରେ କଂସ ଥିଲା ଅସୁର ଓ ମହା ଅତ୍ୟାଚାରୀ। କଂସକୁ ମାରିବା ପାଇଁ କୃଷ୍ଣ ଅବତାର ନେଇଥିଲେ, ତେଣୁ କଂସକୁ ବଧ କରି ପାପଭାର ଉଶ୍ୱାସ କରିଥିଲେ। ସେହିପରି ଗୋପୀକୂଳକୁ ତ୍ୟାଗ କରି ମଥୁରା ପଳାଇ ଆସିଥିଲେ। ବିବାହ ବେଦୀରୁ ରୁକ୍ମିଣୀଙ୍କୁ ହରଣ କରି ଶିଶୁପାଳକୁ ଅପମାନିତ କରିଥିଲେ। ସୁପର୍ଣ୍ଣରେଖାର ଆଶାକୁ ଚୂର୍ଣ୍ଣ କରିଦେଇଥିଲେ। ବଲୋଚନର କେଶ ଉତ୍ପାଟନ କରି ବଧ କରିଥିଲେ। ରାବଣକୁ ମଧ୍ୟ ବଧ କରିଥିଲେ। ମହାରାନୀ ବଳିକୁ ପାତାଳପୁରକୁ ଚାପିଥିଲେ। ଜଳନ୍ଧର ପତ୍ନୀର ସତୀତ୍ୱ ହରଣ କରି ଜଳନ୍ଧରକୁ ବଧ କରିଥିଲେ। ପରମ ସୁଦୃଢ଼ ଭୀମପୁତ୍ର ବେଲାଳ ସେନାକୁ ମଧ୍ୟ ବଧ କରିଥିଲେ। ଧୃଷ୍ଟଦ୍ୟୁମ୍ନ ଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କୁ ମଧ୍ୟ ବଧ କରିଥିଲେ। ଶୁକ୍ରାଚାର୍ଯ୍ୟଙ୍କୁ କୁଶମୁନରେ ଭୁଷି ତାଙ୍କ ଚକ୍ଷୁ ନଷ୍ଟ କରିଦେଇଥିଲେ। ଷଣ୍ଢାସୁରକୁ ମଧ୍ୟ ନିପାତ କରିଥିଲେ। ଏହିପରି ଅନେକ ନିନ୍ଦାଗାନ କରିଥିଲେ ମଧ୍ୟ କବି ପ୍ରକାରାନ୍ତରେ ଭଗବାନଙ୍କୁ ପରମ ଦୟାଳୁ ଭାବ ପ୍ରତିପାଦିତ କରିଛନ୍ତି। ଏହା ହିଁ ଏତେ ନିନ୍ଦା କରି ମଧ୍ୟ ଶେଷରେ ସେ କହୁଛନ୍ତି ଯେ ସେ ହେଉଛନ୍ତି ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି ବୋଲି ତାଙ୍କୁ କହିଛନ୍ତି। କୋଉଠି ମନେ ରଖିଲେ ଲେଖିବେ, ନ ମନେ ରହିଲେ ଲେଖିବେ ନାହିଁ। ତ କ'ଣ ଲେଖା ହେଇଛି ନା, ବ୍ୟାଜସ୍ତୁତି ଅଳଙ୍କାର ପ୍ରୟୋଗ କରି କବିତାଟି ରସ ସାରସ ହୋଇ କରାଯାଇଛି। କବି ଲେଖିଛନ୍ତି, ଗୌର ଚରଣ ବୋଲେ ଗୋପୀଗଣ ହରିକି ନିନ୍ଦା ନ କରି, ଜଗତ ଯାକର ପ୍ରଭୁ ସେ ଅଟନ୍ତି ମହାମହିମା ତାଙ୍କର। ମାନେ ପ୍ରଥମେ ନିନ୍ଦା କରିଛନ୍ତି, ଶେଷରେ କହିଛନ୍ତି ଗୌରଚରଣ ବୋଲେ ଗୋପୀଗଣ ହରିକି ନିନ୍ଦା ନ କରି, ଜଗତ ଜାଗର ପ୍ରଭୁ ସେ ଅଟନ୍ତି ମହାମହିମା ତାଙ୍କରି। ନେକ୍ସଟ ଦେଖିବା ଅନ୍ୟଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ଆଲୋଚନା କରାଯାଉଛି। ତ ପଠିତ ଭଜନଟିରୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅବତାର ଲୀଳା ଓ ମହିମା ଗୁଡ଼ିକ କିପରି ପ୍ରତିଭାତ, ଆଲୋଚନା କର। ତ ତାଙ୍କୁ କେ ବୋଲୁଥାଇ ଗୋ କବିତାର କବି ହେଉଛନ୍ତି ଗୌରଚରଣ ଅଧିକାରୀ। ସେ ଜଣେ ବୈଷ୍ଣବ କବି, ଗୀତି କବି ଓ ସେ ଜଣାଣ, ଭଜନ, ମନଶିକ୍ଷା, ଚୌପଦୀ ପ୍ରଭୃତି ଭକ୍ତି ଗୀତିକା ରଚନା କରିଛନ୍ତି। ତାଙ୍କୁ କେ ବୋଲୁଥାଇ ଗୋ କବିତାଟି କବି ଗୌରଚରଣଙ୍କ ଛଳୋକ୍ତି ଭଜନ। ଏହି ଭକ୍ତି ଗୀତିକାଟି ବେଶ ଲୋକପ୍ରିୟ। ଏଥିରେ ଭଗବାନଙ୍କର ବିଭିନ୍ନ ଅବତାରର ଲୀଳା ଓ ମହିମା ପ୍ରକାଶ ପାଇଛି। କୃଷ୍ଣ ଅବତାରରେ କଂସବଧ, ଶିଶୁପାଳ ବଧ, ବୈଲୋଚନ ବଧ, ରାମ ଅବତାରରେ ରାବଣ ବଧ, ସତ୍ୟଯୁଗର ବଳିକୁ ପାତାଳକୁ ଚାପିବା, ଜଳନ୍ଧରକୁ ବଧ, ବେଲାଳସେନ ବଧ, ଦ୍ରୋଣ ବଧ, ଷଣ୍ଢାସୁର ବଧ, ବସ୍ତ୍ରହରଣ ପ୍ରସଙ୍ଗ ବର୍ଣ୍ଣିତ। ଏଥିରେ ଏହି କବିତାରେ ବିଭିନ୍ନ ଅବତାରର ମହିମା କୀର୍ତ୍ତନ କବିଙ୍କର ଏକ ଅଭିନବ ରୂପ। ଏହା ଛଳୋକ୍ତି ଭଜନ ହେଲେ ହେଁ ପରୋକ୍ଷରେ କବି ଶ୍ରୀକୃଷ୍ଣଙ୍କର ଗୁଣଗାନ କରି ତାଙ୍କର ଅଶେଷ ଭକ୍ତିମତାର ପରିଚୟ ଦେଇଛନ୍ତି। ଶ୍ରୀକୃଷ୍ଣଙ୍କର ଲୀଳା କୀର୍ତ୍ତନ ଓ ମହିମାଗାନ ସହିତ ଅତି କବିଙ୍କର ବଳିଷ୍ଠ କବିତ୍ୱର ଆବେଗ ମଧ୍ୟ ସଫଳ ରୂପେ ପ୍ରତିପାଦନ ହୋଇଛି। ଗୋପୀମାନେ ଶ୍ରୀକୃଷ୍ଣଙ୍କର ପରମ ସାନ୍ନିଧ୍ୟରୁ ବଞ୍ଚିତା ହୋଇ ମର୍ମାହତ ହୋଇପଡ଼ିଛନ୍ତି। ତେଣୁ ସେମାନେ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳାର ବିପରୀତ ଭାବକୁ ମନନ କରି ତାଙ୍କର ପରମ ଦୟାଳୁ ନାମକୁ ଗ୍ରହଣ କରିପାରି ନାହାନ୍ତି, କାରଣ ତାଙ୍କ ବିପରୀତ ମାନେ ତାଙ୍କର ନିନ୍ଦା କରିଛନ୍ତି। କ'ଣ? ଦୁରାଚାରୀ କଂସକୁ ବିନାଶ କରି ଶ୍ରୀକୃଷ୍ଣ ଧରା ଭାରକୁ ଉଶ୍ୱାସ କରିଛନ୍ତି, କିନ୍ତୁ ତାଙ୍କର ଏହି ଲୀଳା ବିପରୀତ ଭାବକୁ ଦର୍ଶାଇ କ'ଣ, ଗୋଟେ ଜିନିଷର ପଜିଟିଭ୍ ନେଗେଟିଭ୍ ସାଇଡ଼୍ ଅଛି, ତ ଏଠି ସେମିତି ତାଙ୍କର ବିପରୀତ ଭାବ କ'ଣ ନା ଦର୍ଶାଇ ଭଣଜା ହୋଇ ମଧ୍ୟ କେହି କ'ଣ ମାମୁଁର ଜୀବନ ନାଶ କରେ ବୋଲି ଗୋପୀମାନେ ଅଭିମାନ ଭରା ଅଭିଯୋଗ କରିଛନ୍ତି ବା ବାଢ଼ିଛନ୍ତି। କେତେ ଆଦର ଯତ୍ନରେ ଗୋପୀକୁଳ ତାଙ୍କୁ ପରିପାଳନ କରିଥିଲେ, କିନ୍ତୁ କାକ କୋଳରୁ କୋଇଲି ତ୍ୟାଗ କଲା ପରି, କାକ କୋଳକୁ ଏମିତି କାଉ କୋଳକୁ କୋଇଲି ତ୍ୟାଗ କରି ଛାଡ଼ିକି ପଳାଏ ବଡ଼ ହେଲେ, କାଉ ତାକୁ ଛୋଟବେଳୁ ପାଳିଥାଏ, କାହାକୁ? କୋଇଲିକୁ। ସେହିପରି ତ୍ୟାଗ କଲା ପରି କୃଷ୍ଣ ଗୋପୀମାନଙ୍କୁ ତ୍ୟାଗ କରି ମଥୁରାପୁରୀରେ ଯାଇ ରହିଲେ। ସେହିପରି ବିବାହ ବେଦୀରୁ ଶିଶୁପାଳ କୁ ଫେରାଇ କନ୍ୟା ରୁକ୍ମଣୀଙ୍କୁ ହରଣ କରିବା, ସୂର୍ପଣଖାର ଆଶାକୁ ଚୂର୍ଣ୍ଣ କରି ତାର ନାସା କର୍ଣ୍ଣ ଛେଦନ କରାଇ ତାକୁ ହତଶିରୀ କରିବା ଆଦୌ ତାଙ୍କର ଦୟାପଣର ନିଦର୍ଶନ ନୁହେଁ ବୋଲି ଏଠି ଗୋପୀମାନେ କହିଛନ୍ତି। କେଶ ଉତ୍ପାଦନ କରି ସେ ବୈଲୋଚନ ପରି ବୀରକୁ ମଧ୍ୟ ବଧ କରିଛନ୍ତି। ପଞ୍ଚବଟୀ ବନରୁ ରାବଣ ସୀତାଙ୍କୁ ହରଣ କରିନେବା ପରେ ସେ ବିନା ଦୋଷରେ ବାଳିକୁ ବିନାଶ କରିଛନ୍ତି, କାହିଁକିନା ବାଳି ସହିତ ତାଙ୍କର କୌଣସି ଶତ୍ରୁତା ନଥିଲା, କେବଳ ସିଏ ତାଙ୍କ ଭାଇଙ୍କ ସହିତ ଯେଉଁ ବନ୍ଧୁତା ସ୍ଥାପନ କରିବା ପାଇଁ ବାଳିକୁ ବିନାଶ କରିଛନ୍ତି। ବାଳିକୁ ବିନାଶ କରି ସିନ୍ଧୁ ବାନ୍ଧି ରାବଣକୁ ବଧ କରିଛନ୍ତି। ବାମନ ରୂପ ଧରି ଛଳନାରେ ବଳିକୁ ପାତାଳକୁ ପ୍ରେରଣ କରିଛନ୍ତି। ଜଳନ୍ଧରର ପତ୍ନୀର ସତୀତ୍ୱ ହରଣ କରି ତାର ପତି ଜଳଧରକୁ ଶିବଙ୍କ ହସ୍ତରେ ନିଧନ କରାଇଛନ୍ତି। ପାଣ୍ଡବମାନେ ତାଙ୍କର ସୁଦୃଢ଼ ବାନ୍ଧବ ହୋଇଥିଲେ ମଧ୍ୟ, ବନ୍ଧୁ ହୋଇଥିଲେ ମଧ୍ୟ ଭୀମଙ୍କର ପୁତ୍ର ବେଲାଣ ସେନକୁ ସେ ଛଳନାରେ ବଧ କରିଛନ୍ତି। ପୁତ୍ର ଶୋକରେ ସଂଜ୍ଞା ରହିତ ଗୁରୁ ଦ୍ରୋଣକୁ, ମାନେ ତାଙ୍କ ପୁତ୍ର ଅଶ୍ୱତ୍ଥାମା ମରିଯାଇଛନ୍ତି କହି, ମାନେ ଭୁଲ ସୂଚନା ଦେଇ ଯେତେବେଳେ ସେ ଭାଙ୍ଗି ପଡ଼ିଲେ, ସେଇ ସମୟରେ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବଧ କରାଇଛନ୍ତି ଗୁରୁ ଦ୍ରୋଣକୁ। କିଏ? ଶ୍ରୀକୃଷ୍ଣ। ଆଉ ସବୁ କ'ଣ ନିନ୍ଦା ହେଇଛି ନା ରାସମଣ୍ଡଳରୁ ବ୍ରଜଦେବଙ୍କୁ ଆଲିଙ୍ଗନ ପାଶରେ ଅନ୍ୟତ୍ର ନେଇ ନିର୍ଜନ ସ୍ଥାନରେ ତାଙ୍କୁ ଅସହ୍ୟ କରି ନିକ୍ଷେପ କରିଛନ୍ତି। ଶୁକ୍ରାଚାର୍ଯ୍ୟଙ୍କ ଠାରେ ଶତ୍ରୁଭାବ ଆଚରଣ କରି କୁଶମୁନରେ ତାଙ୍କ ଚକ୍ଷୁ ନଷ୍ଟ କରିଛନ୍ତି। ଗୋ ହତ୍ୟା ପାପ ପାଇଁ, ଯେଉଁଟା ଆମର ଗୋ ହତ୍ୟା ପାପ ପାଇଁ ଈଶ୍ୱର ଅର୍ଥାତ୍ ମହାଦେବଙ୍କୁ କୈଳାସ ତ୍ୟାଗ କରିବାକୁ ପଡ଼ିଥିଲା, କିନ୍ତୁ ପାପ ପୁଣ୍ୟ ବିଚାର ନ କରି ସେ ଷଣ୍ଢାସୁରକୁ ନିପାତ କଲେ। ସେଇଟା ବି ତାଙ୍କର ଗୋଟେ ଗୋ ହତ୍ୟା ନା, ତ ସେଇଟାକୁ ଧରାଗଲା ନାହିଁ ବୋଲି ଏଠି କୁହାଯାଇଛି। ଯମୁନାରେ ସ୍ନାନ କାଳରେ ଗୋପୀମାନଙ୍କର ବସ୍ତ୍ର ହରଣ କରି ସେମାନଙ୍କୁ ଲଜ୍ଜିତ କରିଛନ୍ତି। ଏହିପରି ଅପମାନ ଭରା ଅଭିଯୋଗ ମାଧ୍ୟମରେ ଶ୍ରୀକୃଷ୍ଣଙ୍କର ନିନ୍ଦାଗାନ କରିବାକୁ ଯାଇ ପ୍ରକାରାନ୍ତରେ କବି ତାଙ୍କର ପରମ ଦୟାଳୁ ଭାବକୁ ପ୍ରତିପାଦିତ କରିବାକୁ ସତତ ଚେଷ୍ଟିତ ହୋଇଛନ୍ତି। ବ୍ୟାଜସ୍ତୁତି ଅଳଙ୍କାର ପ୍ରୟୋଗ କବିତାକୁ ସରସ କରିଛି। ଏଇ ଥିଲା ଆମର ତାଙ୍କୁ କେ ବୋଲୁଥାଇ ଗୋର 3 ନମ୍ବର ବିଶିଷ୍ଟ ଓ 5 ନମ୍ବର ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍। ପିଲାମାନେ କନସେପ୍ଟ କ'ଣ, ତା ଦେହରେ କେଉଁ କେଉଁ ଆମର ପ୍ରସଙ୍ଗ କଥା କୁହାଯାଇଛି ମନେ ରଖିଲେ ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ମଧ୍ୟ ପରୀକ୍ଷାରେ କରିପାରିବେ। ତ ଏଇଭଳି ଭାବେ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ଭିଡ଼ିଓ ରଖୁଛି, ନମସ୍କାର।